कृष्णाय वासुदेवाय हरये परमात्मने प्रणतक्लेशनाशाय गोविन्दाय नमो नमः। जय जय जगन्नाथ महाप्रभुଙ୍କର ଅଭୟ ଚରଣାର ବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ମାସ ପରେ ମାସ ଆସିକିରି ପହଞ୍ଚିଯାଏ। ଅନେକ ମାସ ପବିତ୍ର ମାସ କୁହାଯାଏ। ସେ ମଧ୍ୟରୁ ମାଘ ମାସ ଆସିକିରି ପହଞ୍ଚିଗଲାଣି। ଆଜିଠୁ ମାଘ ମାସ ଆରମ୍ଭ ଏକ ପବିତ୍ର ମାସ। ପବିତ୍ର ମାସରେ ଭକ୍ତମାନଙ୍କ ପାଇଁ ଅନେକ କଥା ସବୁ ରହିଛି। ଯେପରି ଭାବରେ କାର୍ତ୍ତିକ ମାସରେ ଆପଣ ନିତ୍ୟ ଜାଗରଣ ରହିକିରି କେତେ ପୂଜା ଅର୍ଚ୍ଚନା ସେବା ନୀତି ସବୁ କରିଥିଲେ, ସେହିପରି ଭାବରେ ମାଘ ମାସ ମଧ୍ୟ ପ୍ରସିଦ୍ଧ ରହିଛି। ମାଘ ସ୍ନାନ ମଧ୍ୟ ରହିଛି, ଯାହା ମାନବ ପାଇଁ ଉଦ୍ଦିଷ୍ଟ ଅଟେ। ତେଣୁ ଆସନ୍ତୁ ଶ୍ରବଣ କରିବା ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମାଘ ମାସର କଥା କ'ଣ ରହିଛି। ଜୟ ଜୟ ଜଗନ୍ନାଥ। माघ माहात्म्यं प्रथमाध्याय। नारायण नमस्कृत्यं नरं चैव नरोत्तमं देवी सरस्वती व्यासो तत् जयमुदीरये। तं करोति वाचालं मङ्गलं हयते गिरिं यत्कृपतमहं वन्दे परमानन्दमाधवम्। गमकल्पोत्तरगलितं फलं स्वमुखादं प्रदवसन्नितं पीबत भागवत रसमालयो मुहुरः रसिका। जय हे प्रभु भगवान कृत्यर फेरो धीमान माया संसारे यारो लीला या नाम देव सिंधु भेणा श्रीमुख कोटि सूर्य प्राय चिरे सेवंती चूड़ सोहे मुकुट किरीट कुंडल विषयी अत्यंत उज्ज्वल घटन ललाट सुंदर इयबा देवा पटांतर विकज कमल नयन दर्शन दूरित दहन संचना सा मनोहर बिंब कुनिंदर कंठे लंबाई ढंडावार पदक सोहि भक्तोत्तण चंदन जर परहिया जगत जन मनोमोहा आजानुलंबे भुजदंड हृदय पूरीचि ब्रह्मांड हितवसन परिधान सुवर्ण वेणुरे शोभन चका बैठी परे शोभा तही की उपमा देवा तही की उपमा देवा। दिव्य सुवेश होई हरि विजय आशी नीलगिरी संगते भाई भगनी हेनी भग विलास विजेती लक्ष्मी सहिते सरस्वती छामुरे उमा खगपति देवता माने प्रतिदिन आसीन करन्ति दर्शन संसार हानि लाभ कथा कांकुटी लागई सर्वथा देवता माने अनुक्षण सेवन्ति श्री कृष्ण चरण जहा सेवारे खटन्ति आलट चामर ढाणन्ति शरण वश्चल मुरारी भक्त जने दया करी आपणे बेनी बाहु तोड़ी शरण रखन्ति संभाली शुण हे साधु जनमानी शरण पश से चरणी त्राही करिबे जगन्नाथ हणे नृसिंह दास सुत पामर कृष्ण दास भणी करुणा कले चक्रपाणी आज्ञा से दे दे परम ब्रह्म देखी माघ महात्म शुण सुजनी एक मनी तिनेति द्वारका भुवने प्रभातु दया निधि सारिले नित्य कर्म विधि विजय तोटा जगधीरे उद्धव छन्ति संगरे आउ सेठारे केही नाही
কলঙ্কে বিজে যদুষাণী অবকাশর বেଳ জাଣି উদ্ধব ଯୋଡ଼ି ବେଲି ପାଣି କଲଇ କୃଷ୍ଣ ମୁଖ ଚାହିଁ ଶୁଣିବା କମଳାର ସାଇ କଥାଏ ପଚାରିବି ସ୍ୱାମୀ ଏଡ଼ି କହିବ ଅନ୍ତର୍ଯାମୀ ମଥୁରାପୁରେ ଥିବା ବେଳେ ଜରାସନ୍ଧର ରଡ଼ି ବେଳେ ଲକ୍ଷେ ଦ୍ରୌପଦୀଙ୍କୁ ଘେନେଣ ବେଢ଼ିଲେ ଜରାସନ୍ଧ ରାଣ ତୁମ୍ଭେ ଯେ ରାମ କୃଷ୍ଣ ବେନି ଯୁଝିଲ କରେ ଶସ୍ତ୍ର ଘେଣି ଉପରେ ଜରାସନ୍ଧ ବୀର ବହୁତ କଲା ସମର ତାହାକୁ ପ୍ରାଣେ ନ ସଂହାରି ତୁମ୍ଭେ ଯୁଝିଲ ମାୟା କରି ଦେଖି ଭାଳଇ ଉଗ୍ରସେନ ভয়ে বিকল সর্বজন আরতে তোতে সুমরন্তি ডাকন্তি রখ হে শ্রীপতি আতঙ্ক নাশন তো বানা বিপত্তি কালে ভদ্রসেনা তাহাଙ୍କ ହୃଦ କଥା ଜାଣି ଗରୁଡ଼େ ସୁମରିଲ ପୁଣି ଗରୁଡ଼ ଅଇଲା ତକ୍ଷଣେ ନମିଲା ତୁମ୍ଭ ଶ୍ରୀଚରଣ ତୁମ୍ଭେ ବୋଲଇ ଗରୁଡ଼କୁ ଶତ୍ରୁ ଯେ ବେଢ଼ିଛି ଆମ୍ଭକୁ ଏ ସର୍ବ ପିଠିରେ ବସାଅ ଗଗନ ମାର୍ଗେ ଚରିଯାଅ ଗନ୍ଧ ମାର୍ଦନ ପର୍ବତେ ନେଇ ନ ଥୋଇବ ଗୁପତେ ତୁମ୍ଭ ଆଜ୍ଞାରେ ଖଗନାଥ ପିଠିରେ ବସାଇ ତୋରିତ আকাশ মার্গে গলে চড়ি গন্ধ মার্দনে যাই সমস্ত লোকଙ୍କୁ লুচাই হইলা অতি বেগ হই তীর্থ উত্তারে তুম্ভে নাথ চঢ়িল নন্দী ঘোষরথ বলরাম হি তার ধ্বজে তক্ষণে তুম্ভ সঙ্গে করিণ যুদ্ধরে মজিলে ଭଲ ମନ୍ଦ ହି ନ ବୁଝିଲେ ଗନ୍ଧ ମାର୍ଦନେ ପ୍ରାଣୀ ଯେତେ ରହିଲେ କରମର ଆୟତେ ବହୁତ କଷ୍ଟ ସେ ସହିଲେ କର୍ମ ଆଦରି ଦିନ ନେଲେ ଏବେ ତ ଶୀତ ପ୍ରବେଶିଲା ତାହାଙ୍କ କଷ୍ଟ ଯେ ବଢ଼ିଲା ସ୍ୱଭାବେ ହି ମରିତୁ ଏହା ଚିତେ କମ୍ପଇ ସର୍ବଦେହି নাসা শ্রবণ পাদ পাଣି ଜଡ଼ିଲା ହିମ ପ୍ରାୟ ପୁଣି ତେଣୁ ମୁଁ ପଚାରଇ ଏବେ ଏ ଯେତେ ଅଛନ୍ତି ମାନବେ ପକ୍ଷୀ ଧର୍ମକୁ ବିଚାରନ୍ତି ମାଘ ସ୍ନାନ ଯେ କରନ୍ତି ବିଶେଷ ମାଘ ମାସ ଜାଣ ଏ ବଡ଼ କଷ୍ଟ କଥା ମାନ ଯେ ଲୋକ ଏ ବ୍ରତ ପାଳିବ কি ভাবে ধর্ম আচরিব কি দ্রব্য ভোজন করিব আনবা কাহাকু ছাড়িব কহিরে কহ কেতে ফল শুଣିବା ପ୍ରଭୁ ଆଦି ପୁଣି ଏହିପରି ଭାବରେ ମାଘ ମାସରେ କଣ କଣ ରହିଛି ସବୁ ବିଧିକ୍ରାନ୍ତିର କଥା ଆସନ୍ତୁ ଶ୍ରବଣ କରିବା ପଚାରୁଛନ୍ତି ଭଗବାନ କହୁଛନ୍ତି ସେ କଥା କହିବା ବୁଝାଇ ଶୁଣନ୍ତୁ ଏକ ମନ ହୋଇ ସ୍ନାନର ବିଧିମାନ ଯେତେ ସବୁ କହିବା ତୋଗ୍ରତି ସଂସାରେ ଛନ୍ତି ଯେତେ ଲୋକ ଦେବା ଅଟନ୍ତି ଧାର୍ମିକ ସେ ପ୍ରାଣୀ ଯେମନ୍ତ କରିବ ଧର୍ମ କଥାରେ ମନ ଥିବ କାନ୍ତେ ବିଚାରିବ ବସି ହୋଇଲା ପୁଣ୍ୟ କାଳ ଆସି ସକଳ ସ୍ନାନ କରିବ ସକଳ ପାପୁ ନିସ୍ତରିବ ଶ୍ରୀହରି କରୁଣା ହୋଇଲେ ଧର୍ମ ଆଚରିବ ଭଲା ଅନ୍ତ ମନରେ ବିଚାରି ହୃଦ କମଳ ଦୃଢ଼ କରି ଜାଣିବ ଧନୁ ମାସ ଗଲେ ମକର ସଂକ୍ରାନ୍ତି ହେଲେ ନୁହେଲେ ପୂର୍ଣ୍ଣିମା ଠାରୁ କିଏ ବା ମାଘ ସ୍ନାନ କରୁ ରଜନୀ ପ୍ରହରେ କେ ଥିବ ତକ୍ଷଣେ ଶଯ୍ୟାରୁ ଉଠିବ ନିଦ୍ରାଳ ସ୍ୱଭାବ ତେଜି ମୋ ପାଦ ଅନୁକ୍ଷଣେ ଭଜି ମୋ ନାମ କରିବ ଗାୟନ ଚଞ୍ଚଳନ କରିବ ମନ ଗଗନେ ତାରା ଗଣ ଥିବ କୋଟି ପକ୍ଷୀ ରାବ ଦେବ ରାତ୍ର ଯେବେ ନିଦଣ୍ଡ ଧାଉ କାକ ପକ୍ଷୀ ଡାକ ନ ଦେଉ
সদনুভার হইব শীতকু ভয় ন করিব চলিব মাধব বলিল শীতকু ন ডরি যাইন সকাଳ 3 ବେଳ ମଥା ସ୍ନାନ ନ କରିବ ବ୍ୟଥା ଉଦାବସନେ ତହୁଁ ଆସି ଅନଳ ପାଖରେ ନ ବସି ପିନ୍ଧିବ ଶୁଦ୍ଧ ଶୁକ୍ଳବାସ ଦୋସରା କର ଭାବେ ରସ ବସି ଶୁଦ୍ଧ ବାସନରେ ଗୋଟି ହରି ମନ୍ଦିର ଚିତା କାଟି ଦରିଦ୍ର ଭିକ୍ଷୁକ ଜନକୁ ନିରାସନ କରିବ ତାଙ୍କୁ ଶକ୍ତି ଅନୁକ୍ରମରେ ଦେବ ନଥିଲେ ଆଶ୍ୱାସୀ କହିବ କର୍ଣ୍ଣେ ଶୁଣି ନମ ଚରିତ୍ର ଶରୀର ହୋଇବ ପବିତ୍ର ସତ୍ୟ ଭାସିବ ପ୍ରତିଦିନ ନ କହିବ ମିଥ୍ୟା ବଚନ ମିଥ୍ୟା କହିଲେ ଧର୍ମ ହାନି ତାହାକୁ ବୋଲଟି ଅଜ୍ଞାନୀ ଏଣୁକି ନ କହିବ ମିଥ୍ୟା ନିତ୍ୟ ଭାସିବ ସତ୍ୟ କଥା ନୂଆ ତଣ୍ଡୁଳ ଏକ ବେଳେ ପୁଞ୍ଜିବର ବି ଅଷ୍ଟ କାଳେ ଦିଅଣ କରି ନିରାମିଷ ତିଳେ ନ ଛୁଇଁବ ଆମିଷ ଆଉ ନ କରିବ ଭୋଜନ କେତେ କହିବ ସେଦିନ କୁଙ୍କୁମ ତୈଳ ନ ଘେନିବ କଟୁ କଥା ହିଁ ନ ଶୁଣିବ ଆଉ କଥାଏ ଥିବ ପାଳି ଭକ୍ତିବ ନାହିଁ ବର କୋଳି ଖଜୁର ମୂଳା ଆଦି ତ୍ୟାଗୀ କେତେ ପଦାର୍ଥ ଥିବ ଜଗି ମାସକ ଏ ପ୍ରକାର କରି ଧର୍ମ ପ୍ରାପ୍ତ ହେବ ଭଲେ ମାଘ ସ୍ନାନ ଧର୍ମ ପାଇଁ ଏ ଭବ ସାଗର ତରଇ ମୈତ୍ର ଦ୍ରୋହ କରୁଥିଲେ ଏ ଦୋଷ କ୍ଷୟ ଯାଇ ଭଲା ଅନ୍ତେ ଲଭଇ ସଦଗତି ଅଶେଷ ଦୂରିତ ଖଣ୍ଡନ୍ତି ମର୍ତ୍ତ୍ୟପୁରରୁ ତରି ଯାଇ ଯମ ଯାତନା ନ ଲାଗଇ ବୈକୁଣ୍ଠ ଭୁବନେ ବସଇ ଅମୃତ ଭୋଗ ସେ ନ କରଇ ଯେଉଁ କଥାକୁ କରେ ଇଚ୍ଛା ଆମ୍ଭେ ପୁରାଉ ମନ ବାଞ୍ଛା ଶୁଣ ଉଦ୍ଧବ ଏକ ଚିତେ ତୁ ଯାହା ପଚାରିଲୁ ମୋତେ ମାଘ ସ୍ନାନେ ଯେତେ ପୁଣ୍ୟ କହିଲି ସକଳ ବିଧାନ ଶୁଣ ଉଦ୍ଧବ ହୋଇ ତୋଷ କୃଷ୍ଣର ପାଦ ଧର ଶୋଇ ସୁଜନ କର ଏହା ଶୁଣି ତୋ ସିଂହ ଦାସ ସୁତ ଭଣୀ ବୋଇଲେ ଦିନ କୃଷ୍ଣ ଦାସ ପୂଜନେ ହରି ନାମ ଘୋଷ ସକଳ ପାପରୁ ନିସ୍ତର ବିଷୟ ଦ୍ୱନ୍ଦ ଦୂର କର ପୁତ୍ର ଭାରି ଯା ପ୍ରାଣୋର୍ଥ ଏସବୁ ଅଟଇବି ଅର୍ଥ ଏସନେ ଦେଖ ଇସପନି ପୁଣି ନ ଥାଇ ନିଦ୍ରା ଭଗ୍ନି ଏହି ପ୍ରକାରେ ସଂସାର ମିଛକୁ ନ ଧର ମନର ଏଠକୁ ନ କର ସ୍ନେହନ ପାରିଲେ ତେଜ ମାୟା ମୋହ କୃଷ୍ଣ ଚରଣେ ଦିଅ ମତି ହେଳେ ତରିବ ଭବ ଭୀତି ତ୍ରାହି କରିବେ ପିତବାସ ଭାବେ ଭଣିଲେ କୃଷ୍ଣ ଦାସ ପଣ୍ଡିତ ଜନେ ଏହା ଶୁଣି ମୋ ଦୋଷ ନ ଧରିବ ପୁଣି ପୁରାଣ କଲି ଗୀତ ରସ ଯେ ଆଜ୍ଞା ଦେଲେ ପିତବାସ ତାହା ମୁଁ କରଇ ଲିଖନ ସୁଜନେ ମୋ ଦୋଷ ନ ଘେନ ଏ ମାଘ ମାହାତ୍ମ୍ୟର ବିଧି ଉଦ୍ଧବ କହେ ଦୟାନିଧି ଏ ଭାବେ ଉପାସନ କର କରିବ ଦୁଷ୍ଟର ସଂସାର ଏ ଅଧ୍ୟାବିଶ୍ୱାସ ଏ ପଦ ଉଦ୍ଧବ କହିଲେ ମାଧବ इति श्री माघ महात्म्य महापुराणे श्रीकृष्ण उद्धव संवादे माघ स्नान धर्म कथनी नाम प्रथम अध्याय हरि ओम तत्सत हरि ओम तत्सत हरि ओम तत्सत जय जय जगत।